ଆଉଥର କେଳଙ୍କାରୀ ଧର୍ମଶାଳା ଚାଷୀଙ୍କ ପାଇଁ ସାଜିଛି କାଳ। ରାଣୀବନ୍ଧ ଡ୍ୟାମ୍ ପୋତିଦେଲେ ପଥର ମାଫିଆ, ଜମିକୁ ମିଳୁନି ଜଳ। ବିଜେଡି ସରକାରରେ ଜଳସେଚନ ନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ, ହେଲେ ଶୁଖିଲା ପଡ଼ିଛି ଜମି। ଧର୍ମଶାଳା ଚାଷୀ ସର୍ବସ୍ୱାନ୍ତ, ଦୀପତଳ ଅନ୍ଧାର। ଯାଜପୁର ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର ପାହାଡ଼ର ଦୁର୍ମୂଲ୍ୟ କଳାପଥର ଲୁଟି ପଥର ମାଫିଆ ମାଲାମାଲ, କିନ୍ତୁ ଜମିକୁ ପାଣି ଟୋପେ ପାଇଁ ଏ ଅଞ୍ଚଳର ଚାଷୀଙ୍କ ଅବସ୍ଥା ବେହାଲ। ପୋତି ହୋଇଗଲାଣି ରାହାଡ଼ପୁର ପାହାଡ଼ର ପାଦଦେଶରେ ଥିବା ରାଣୀବନ୍ଧ ଡ୍ୟାମ୍। ଏଥିସହ ଡ୍ୟାମ୍କୁ ସଂଯୋଗ କରୁଥିବା ନାଳ ବି ପୋତା ପଡ଼ିଗଲାଣି। ଡ୍ୟାମ୍ର ଏପରି ପରିସ୍ଥିତି ବେଆଇନ ପଥର ଉତ୍ତୋଳନ ପାଇଁ, ବାରମ୍ବାର ଡିନାମାଇଟ୍ ଫୁଟାଇ ପାହାଡ଼ରେ ବିସ୍ଫୋରଣ କରିବା ଯୋଗୁଁ ପଥର ପଡ଼ି ପୋତି ହୋଇଯାଉଛି ଡ୍ୟାମ୍। 80 ଦଶକରେ ନିର୍ମିତ ରାଣୀବନ୍ଧ ଡ୍ୟାମ୍ ସ୍ଥାନୀୟ ଚାଷୀଙ୍କ ପାଇଁ ବଡ଼ ଭରସା ଥିଲା, କିନ୍ତୁ କଳାପଥର ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଡ୍ୟାମ୍ ଏବେ ଅଚଳ। ଚାଷୀଙ୍କ ଜମିକୁ ମାଡ଼ିପାରୁନି ପାଣି, ଚାଷୀ କୂଳ ମଧ୍ୟରେ ହାହାକାର। ମାଟି କି ଏବେ ଯେଉଁ ଖଣି ମାଫିଆ ମାନେ ପକାଉଛନ୍ତି, ପୋତି ଯାଉଛି ବନ୍ଧ, ପାଣି ଜମା ରହୁନାହିଁ। 8-4 ଦିନ ପାଣି ଚାଲିଲେ ପାଣି ବିଲକୁଲ ନାହିଁ। ଅସୁବିଧା କ'ଣ ହେଉଛି ପାଣି ନ ଆସିଲେ ବର୍ତ୍ତମାନ? ଅସୁବିଧା ନହେଲେ ଚାଷ ମରୁଛି ଧାନ। କେତେ ଚାଷ ଏଠି? 4 ଖଣ୍ଡ ମୌଜାର ଚାଷ। ହଁ, ବର୍ତ୍ତମାନ ଡ୍ୟାମ୍ରେ ପାଣି ଆସୁନାହିଁ। ସେ ପ୍ରକୃତ ଦୋଷ କ'ଣ ପାଇଁ ଆସୁନି? ସେକର ଡ୍ୟାମ୍ରେ କାମ ହେଉଛି, ପୋତି ହେଇଗଲାଣି ପାହାଡ଼ କାମ। ପଇସା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି ପ୍ରତି ବର୍ଷ, ଭିତରେ ବିଲକୁଲ କାମ ହେଉନାହିଁ। ବନ୍ଧ ଭିତରେ ପୋତି ହେଇଗଲାଣି କାମ, ପାହାଡ଼ କାମ କରି କରି ଖଣି ମାଫିଆମାନେ ପୋତି ସାରିଲେଣି। ପାହାଡ଼ ମାଫିଆମାନେ ପଥର କାମ କରି ସବୁ ଡ୍ୟାମ୍ଟା ପୋତି ହେଇଗଲାଣି। ତାପରେ ଯେଉଁ କାମ ବର୍ଷ ବର୍ଷ ଆସୁଛି, ସବୁ କାମ ଠିକ୍ରେ ହେଉନି। କାମ ହେଲେ ସେ ଡ୍ୟାମ୍ଟା ଯାହା ପାଣି ମିଳି ରୁହନ୍ତା, କାମ ହେଉନି, ପାଣି ରହୁନି। ଆପଣମାନେ କେମିତି କ'ଣ ଚାଷ କାମ କରୁଛନ୍ତି? ଏବେ ଖାଲି ବର୍ଷା କରୁଛନ୍ତି, ବର୍ଷା ଇନ୍ଦ୍ରଦେବତା କେଉଁଦିନ ବର୍ଷିବ ସେଦିନ କାମ ଚାଷ ହେବ। ଡ୍ୟାମ୍ ଉପରେ ଏଠି 3-4 ଖଣ୍ଡ ହେଉଛି, ଆଉ 3-4 ଖଣ୍ଡ ଗାଁ ଚଳେ ଡ୍ୟାମ୍ ଉପରେ। ପଇସା ଆସୁଛି ସରକାର ସବୁ ବର୍ଷ ଆସୁଛି, କାମ ଖାଲି ସେଇଆକୁ ଡବଲ ଡବଲ କାମ ହେଉଛି, ତୋଡ଼ା ହେଉଛି ପୋତା ହେଉଛି, ତୋଡ଼ା ହେଉଛି ପୋତା ହେଉଛି, କିନ୍ତୁ ବନ୍ଧ ଭିତରେ କାମ କିଛି ନାହିଁ, ପାଣି ନାହିଁ। ପୋଖରୀଟା ପୋତିଗଲାଣି, ପୋଖରୀଟା ପୋତିଗଲା ଦୃଷ୍ଟିରୁ ପାଣିଟା ଆଉ ବାହାରୁ ନାହିଁ ପୋଖରୀ ଭିତରୁ, ପୁଅ ବି ପୋତି ହେଇଯାଉଛି, ହଇରାଣ ହରକତ ଆମେ ହେଉଛୁ। ଆଉ ଇଆଡ଼ୁ ଚାଷ ଖଣ୍ଡ କରନ୍ତି, ବିଲ ଖଣ୍ଡ କରି ଇଆଡ଼େ ଏଇ ପଥର ଫଥର ପଡ଼ି ସେ କେଉଁଟା ପୋତି ଚାଲେ, ପାହାଡ଼ ମାଟି ଆଉଛି ଆଉ କେଉଁଟା ଆସିବ? ସରକାରୀ ତଥ୍ୟ କହୁଛି, ବିଜେଡି ସରକାର ଅମଳରେ ବଡ଼ଚଣା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 2022 ଏପ୍ରିଲ 2 ତାରିଖରେ 32,95,132 ଟଙ୍କା ଖର୍ଚ୍ଚ କରାଯାଇଥିଲା। ପୁଣି ଜୁନ୍ 22, 2022ରେ 1,62,000 ଖର୍ଚ୍ଚ କରାଯାଇଥିଲା, ତେବେ ଏହା ଚାଷୀଙ୍କ କାମରେ ଆସିଲା ନାହିଁ। ଆଜି ବି ଜମିକୁ ପହଞ୍ଚି ପାରୁନି ପାଣି, ପାଣିର ଅସୁବିଧା, ବନ୍ଧ ବନ୍ଧ ପୋତି ହେଇଗଲାଣି। ଆଉ ଯେଉଁ ଆମର ପାହାଡ଼ ସବୁ ଚାଲିଛି, ଯେଉଁ ମାଟି ଫାଟି ଗୁରା ଗଦେଇ ଦେଇଛନ୍ତି, ବନ୍ଧ ପୋତି ହେଇଗଲାଣି। ଯେଉଁ କାମ ବି କରୁଛନ୍ତି ଯିଏ ଠିକାଦାରମାନେ, ସିଏ ବି କାମ ଆଣିକି ଠକେଇ ମକେଇ କରିଦେଉଛନ୍ତି। ପାଣି ସୁବିଧାର ଆମେ କିଛି ପାଉନୁ, ବିଲ ଶୁଖିଲା ପଡ଼ୁଛି। ଇନ୍ଦ୍ର କେତେବେଳେ ଧର ଉପର ପାଣି ହେଲେ ଯାଇକି ଆମର ଚାଷ ହେବ, ନହେଲେ ନାହିଁ କିଛି ସୁବିଧା ନାହିଁ। ବିଭିନ୍ନ ସମୟରେ କୋଟି କୋଟି ଟଙ୍କା ସେ ତାକୁ ସୁରକ୍ଷା, ରାଣୀବନ୍ଧ ଡ୍ୟାମ୍ର ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ବାସ୍ତବରେ ତା କାଗଜ କଲମରେ ହେଉଛି, ପ୍ରକୃତ ପକ୍ଷେ ସେ କଥାରେ କିଛି ହେଉନି। ଏବଂ ଯଦି ବି କେତେବେଳେ ଏମ୍ଆଇ ଅଧିକାରୀମାନେ ଯାଉଛନ୍ତି, ସେଠି ମାଫିଆମାନେ ତାଙ୍କୁ ନାଲିଆକି ଦେଖାଉଛନ୍ତି, ତାଙ୍କୁ ପ୍ରଶାସନ ମଧ୍ୟ ସୁରକ୍ଷା ଦେବାକୁ ଆଗେଇ ଆସିନି। ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଏବଂ ସେଠୁ ଅବିଳମ୍ବେ ଯେଉଁମାନେ ବେଆଇନ କାର୍ଯ୍ୟ କରିଛନ୍ତି ବିଗତ ଦିନମାନଙ୍କରେ, ସେମାନଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଜେଡି ସରକାରରେ ଧର୍ମଶାଳାରେ ଚାଲିଥିଲା ପଥର ମାଫିଆଙ୍କ ରାଜ। ବେଆଇନ ଭାବେ କୋଟି କୋଟି ଟଙ୍କାର କଳାପଥର ଲୁଟ୍ ହେଉଥିଲା, ଯାହା ପଛରେ ଜିଲ୍ଲାର ପ୍ରଭାବଶାଳୀ ବିଜେଡି ନେତାଙ୍କ ପ୍ରୋତ୍ସାହନ ନେଇ ହୋଇଥିଲା ଅଭିଯୋଗ। ପଥର ଲୁଟ୍ର ନିଶାରେ ସ୍ଥାନୀୟ ଚାଷୀଙ୍କ ପେଟରେ ବି ଲାତ ମାରିଦେଲେ ନବୀନ ସରକାର। ଏବେ ସରକାର ବଦଳିବା ପରେ ପଥର ମାଫିଆ ହେବେ କି ସାବାଡ଼? ଧର୍ମଶାଳା ଚାଷୀଙ୍କ ଦୁଃଖ ଦୂର କରିବେ କି ମୋହନ ସରକାର? ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା?
साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जगाई दो। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।